ବୋଉ, ଦିଦି ବାହାଘର ଠିକ ହେଇଛି ବୋଲି ତ ସମସ୍ତେ ଖୁସି ଅଛନ୍ତି। ତୁ କାହିଁ ମନ ଦୁଃଖରେ ଏଠି ବସିଛୁ? କଣ ହେଇଛି ତୋର? ହଁ ରେ ମା, ଝିଅ ଜନ୍ମ ତ ପର ଘରକୁ। ହେଲେ ମୁଁ ଜାଣିପାରୁନି ମୁଁ ଖୁସି ହେବି ନା ଦୁଃଖ କରିବି। ବାହାଘର ପରେ ନା ଗୋଟେ ଝିଅର ଜୀବନ ପୁରା ବଦଳି ଯାଇଥାଏ। ମୋ ଝିଅକୁ 25 ବର୍ଷ ବି ପୁରିନି, କିନ୍ତୁ ବାହାଘର ପରେ ତାର ପିଲାଳି ଆମେ ମରିଯିବ। ଦାୟିତ୍ୱ ଓ କର୍ତ୍ତବ୍ୟ ଭାରରେ ସେ ଏମିତି ଛନ୍ଦି ହେଇଯିବ ଯେ ସେ ତା ନିଜକୁ ବି ଭୁଲିଯିବ। ପର୍ବପର୍ବାଣୀ ଆସିଲେ ଯୋଉ ଝିଅ ଧୁମଧାମରେ ମନେଇ ଘରଟାକୁ ଉଠାଏ ପକାଏ, ସେଇ ଝିଅ ଶାଶୁ ଘରେ ପର୍ବପର୍ବାଣୀରେ ରୋଷେଇ ଘରେ ବନ୍ଦୀ ହେଇ ଆମ କଥା ମନେ ପକେଇ ବହୁତ କାନ୍ଦିବ। ନୂଆ ଶାଢୀ ତ ଆସିଥିବ, ହେଲେ ପିନ୍ଧିବାକୁ ସମୟ ନଥିବ। ଯୋଉ ଝିଅ ବାପାଙ୍କ ପଇସା ଉଡଉଥିଲା, ସେଇ ଝିଅ ସ୍ୱାମୀର ପଇସା ବଞ୍ଚେଇବା ବି ଶିଖିଯିବ। ଯୋଉ ଝିଅ ଏଇ ଅଗଣାରେ 25 ବର୍ଷ ବଢିଲା, ଖାଲି ସେଇ ଜାଗାକୁ ଆସିବାକୁ ହେଲେ ବି ନା ତା ଶାଶୁ ଘରେ ସମସ୍ତଙ୍କର ଅନୁମତି ଦରକାର। ଆଜିକା ଦୁନିଆରେ ନା ଗୋଟେ କୁକୁର ବିଲେଇକୁ ପାଳିଲେ ବି ଲୋକ କାହାକୁ ଦିଅନ୍ତିନି, ହେଲେ ଗୋଟେ ବାପା ମା ଗୋଟେ ଝିଅକୁ 20-25 ବର୍ଷ ପାଳି ପୋଷି ବଡ କରି ଅନ୍ୟ ହାତକୁ ଟେକି ଦିଅନ୍ତି। ତଥାପି ସେଇ ଝିଅକୁ ଶାଶୁ ଘରେ ଶୁଣିବାକୁ ମିଳେ, ତତେ ତ ବାପା ମା କଣ ଦେଇଛନ୍ତି? ଆଉ ଯୋଉ ଝିଅ ସମସ୍ତଙ୍କ ମୁହଁରେ ଜବାବ ଦଉଥିଲା, ସେଇ ଝିଅ ଶାଶୁ ଘରେ ସମସ୍ତଙ୍କର କଟୁ କଥା ଶୁଣି ମଧ୍ୟ ଚୁପ୍ ରହିବ, କାହିଁକି ନା କେହି ତା ମା ବାପା କି ତା ସଂସ୍କାର ଉପରେ ଆଙ୍ଗୁଠି ନ ଉଠାନ୍ତୁ। ରୋଷେଇ ନ ସରୁଣୁ ଯୋଉ ଝିଅକୁ ଭୋକ ଲାଗୁଥିଲା, ଶାଶୁ ଘରେ ସମସ୍ତେ ଖାଇସାରିବା ପରେ ଯାହା ବଳିଥିବ ତାକୁ ଖାଇବ। ସମସ୍ତେ ଶୋଇବା ପରେ ଶୋଇକି ସମସ୍ତେ ଉଠିବା ପୂର୍ବରୁ ଉଠିବ। ବାପା ମା ଜନ୍ମ ଦିଅନ୍ତି କିନ୍ତୁ କର୍ମ ଦିଅନ୍ତିନି। କିନ୍ତୁ ଭାଗ୍ୟ ଲେଖିବାର ଶକ୍ତି ଯଦି ଆମ ପାଖରେ ଥାନ୍ତା, ଦୁନିଆର କୌଣସି ଝିଅକୁ ଏତେ କଷ୍ଟ ଭୋଗିବାକୁ ପଡିନଥାନ୍ତା।